ପୂର୍ବରୁ ଆମେ ଶୁଣିଥିଲେ କି ହସ୍ତିନାପୁରର ରାଜା ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିଥିଲେ। ତାଙ୍କର ପୁଅର ନାମ ଥିଲା ଦେବବ୍ରତ, ଆଗକୁ ଭୀଷ୍ମ ଭାବେ ପରିଚିତ ହେଲେ। ଆପଣମାନେ ମୋ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଗଙ୍ଗା ନିଜ ପୁଅକୁ ଋଷିମାନଙ୍କ ଆଶ୍ରମରେ ଶିକ୍ଷା ପ୍ରାପ୍ତ ପାଇଁ ଛାଡ଼ିଦେଇ ନିଜେ ଅନ୍ତର୍ଧ୍ୟାନ ହୋଇଗଲେ। ତାଙ୍କ ପୁଅ ଦେବବ୍ରତ ବେଦ, ଶାସ୍ତ୍ର, ଧନୁର୍ବେଦ, ଶାସ୍ତ୍ରୀୟ ବିଦ୍ୟା ସବୁକିଛି ଶିଖି ମହାନ ବୀର ହେଲେ। ଦିନେ ମହାରାଜ ଶାନ୍ତନୁ ଶିକାର ପାଇଁ ବାହାରିଥିଲେ। ଯମୁନା କୂଳରେ ସେ ଜଣେ ସୁନ୍ଦରୀ ଯୁବତୀଙ୍କୁ ଦେଖିଲେ। ସେ ଥିଲେ ସତ୍ୟବତୀ। ସତ୍ୟବତୀ କମଳା ପରି ସୁନ୍ଦର ଓ ସୁଗନ୍ଧରେ ପରିପୂର୍ଣ୍ଣ ଥିଲେ। ଶାନ୍ତନୁ ତାଙ୍କ ସହ ବିବାହ କରିବାକୁ ଚାହିଁଲେ। ଯେତେବେଳେ ରାଜା ଶାନ୍ତନୁ ସତ୍ୟବତୀଙ୍କ ବିବାହ ପ୍ରସ୍ତାବ ନେଇ ତାଙ୍କ ପିତାଙ୍କ ପାଖକୁ ଗଲେ, ତାଙ୍କ ପିତା କହିଲେ, ରାଜନ, ଯଦି ମୋର କନ୍ୟା ଆପଣଙ୍କ ରାଣୀ ହେବ, ତେବେ ତାର ସନ୍ତାନମାନେ ହିଁ ହସ୍ତିନାପୁରର ରାଜା ହେବେ। ଏହା ଶୁଣି ରାଜା ଶାନ୍ତନୁ ଚୁପ୍ ରହିଲେ, କାରଣ ପୂର୍ବରୁ ତାଙ୍କ ପୁଅ ଦେବବ୍ରତ ଉତ୍ତରାଧିକାରୀ ଥିଲେ। ଦେବବ୍ରତ ନିଜ ପିତାଙ୍କୁ ଦୁଃଖରେ ଦେଖି ତାର କାରଣ ଜାଣିଲେ। ସେ ନିଜେ ସତ୍ୟବତୀଙ୍କ ପିତା ପାଖକୁ ଯାଇ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ରାଜସିଂହାସନର ଅଧିକାରୀ ହେବିନି। କିନ୍ତୁ ସତ୍ୟବତୀଙ୍କ ବାପା କହିଲେ, ରାଜକୁମାର, ଆପଣ ସିନା ରାଜସିଂହାସନ ଛାଡ଼ିଦେବେ, ହେଲେ ଭବିଷ୍ୟତରେ ଯଦି ଆପଣଙ୍କ ସନ୍ତାନମାନେ ରାଜସିଂହାସନ ପାଇଁ ଦାବି କରିବେ ତାହେଲେ? ଏହା ଶୁଣି ଦେବବ୍ରତ ହାତ ଯୋଡ଼ି ପ୍ରତିଜ୍ଞା କଲେ, ମୁଁ ଆଜୀବନ ବ୍ରହ୍ମଚାରୀ ରହିବି, କେବେ ବିବାହ କରିବିନି। ମୁଁ ହସ୍ତିନାପୁରର ରାଜସିଂହାସନ ଓ ରାଜ୍ୟର ସୁରକ୍ଷା କରିବି। ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କରି କହିଲେ, ଏମିତି ଭୟଙ୍କର ପ୍ରତିଜ୍ଞା ସଂସାରରେ କେହି କରିନାହାନ୍ତି। ଆଜିଠାରୁ ପୁରା ସଂସାର ତମକୁ ଭୀଷ୍ମ ନାମରେ ଜାଣିବ। ଏହି ମହାନ ପ୍ରତିଜ୍ଞା ଯୋଗୁଁ ସତ୍ୟବତୀଙ୍କ ବିବାହ ରାଜା ଶାନ୍ତନୁଙ୍କ ସହିତ ହେଲା। ଦେବବ୍ରତ ନିଜ ପିତାଙ୍କ ପ୍ରତି ଆଜୀବନ ସମର୍ପିତ ରହିଲେ। ସେହି ପ୍ରତିଜ୍ଞା ମହାଭାରତ ଯୁଦ୍ଧର ମୁଖ୍ୟ କାରଣ ହେଲା। ଆଗକୁ ଆହୁରି ଏମିତି ମହାଭାରତ ଷ୍ଟୋରି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।